ପ୍ରଯୋଜକ ଅନନ୍ତ ନାରାୟଣ ଧଳ, ବ୍ରାକେଟରେ ନାଣ୍ଡୁବାବୁ, ସେଇ ନାଣ୍ଡୁବାବୁଙ୍କର ଡ୍ରିମ୍ ପ୍ରୋଜେକ୍ଟ ତୁଳସୀ ଗଣନାଟ୍ୟ 26 27 ଯାତ୍ରା ଋତୁ ପାଇଁ କେଉଁ କେଉଁ ନାଟକ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା କରିସାରିଛି, କେତୋଟି ନାଟକ ଘୋଷଣା କରିଛି? ଏଇ ଯେଉଁ ନାଟକ ଘୋଷଣା କରିଛି ତୁଳସୀ ଗଣନାଟ୍ୟ, ଏ ନାଟକକୁ ରଚନା କିଏ କରିଛନ୍ତି, ନିର୍ଦ୍ଦେଶନା କିଏ ଦେବେ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ତୁଳସୀ ଗଣନାଟ୍ୟ 26 27 ଯାତ୍ରା ଋତୁରେ କେଉଁ କେଉଁ ନାଟକ ପ୍ରସ୍ତୁତ କରିବା ପାଇଁ ଯାଉଛି। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି, ଅନନ୍ତ ନାରାୟଣ ଧଳ, ବ୍ରାକେଟରେ ନାଣ୍ଡୁବାବୁ, ସେ ନାଣ୍ଡୁବାବୁଙ୍କ ପ୍ରଯୋଜିତ ତୁଳସୀ ଗଣନାଟ୍ୟ କଳାକାର ଚୟନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତୁଳସୀ ଗଣନାଟ୍ୟ ଏପର୍ଯ୍ୟନ୍ତ ସୁଦ୍ଧା କେତୋଟି ନାଟକ ଘୋଷଣା କରିଛି, ଚାଲନ୍ତୁ ଜାଣିବା। ପ୍ରଥମ ନାଟକ, ଯାହାକୁ ରଚନା କରିଛନ୍ତି ୟୁନିକ୍ ପ୍ରଦୀପ ବେହେରା, ନିର୍ଦ୍ଦେଶନା ବି ବୋଧେ ସେ ୟୁନିକ୍ ପ୍ରଦୀପ ବେହେରା ଦେଇପାରନ୍ତି। ନାଟକର ନାଁ ହେଉଛି ତୁ ବଦଳିଗଲୁ ମୁଁ ସେମିତି ଅଛି। ମନେ ରହିଲା, ତୁ ବଦଳିଗଲୁ ମୁଁ ସେମିତି ଅଛି। ଦ୍ୱିତୀୟ ନାଟକ, ଯେଉଁ ନାଟକକୁ ରଚନା କରିଛନ୍ତି ନାଟ୍ୟକାର ପପୁ ବ୍ରହ୍ମ, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ରଞ୍ଜନ ବିଶ୍ୱାଳ। ନାଟକର ନାଁ ହେଉଛି ଆଉ ଖୋଜି ପାଇବୁନୁ ମୋତେ। ମନେ ରହିଲା, ନାଟକର ନାଁ ଆଉ ଖୋଜି ପାଇବୁନୁ ମୋତେ। ତୃତୀୟ ନାଟକ, ଯେଉଁ ନାଟକକୁ ରଚନା କରିଛନ୍ତି ଡକ୍ଟର ନିରଞ୍ଜନ ବିଶ୍ୱାଳ, ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବିଜୟ ଦାସ, ସଖିଲୋ ତୁ କାନ୍ଦେନା। ମନେ ରହିଲା, ସଖିଲୋ ତୁ କାନ୍ଦେନା। ଆପଣମାନଙ୍କୁ ଜଣେଇଦେଲି, ତୁଳସୀ ନାଟ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ତିନୋଟି ନାଟକ 26 27 ଯାତ୍ରା ଋତୁ ପାଇଁ ପ୍ରସ୍ତୁତ କରିସାରିଛି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ତୁଳସୀ ନାଟ୍ୟ ତା'ର ଅଫିସିଆଲ୍ ଆଇଡ଼ିରେ ପୋଷ୍ଟ କରିଥିଲା, ଆପଣମାନେ 26 27 ଯାତ୍ରା ଋତୁରେ କେଉଁ ଖଳନାୟକକୁ ଦେଖିବା ପାଇଁ ଚାହୁଁଛ, କେଉଁ ନାୟକକୁ ଦେଖିବା ପାଇଁ ଚାହୁଁଛ। ତୁଳସୀ ଗଣନାଟ୍ୟ 26 27 ଯାତ୍ରା ଋତୁରେ ଖଳନାୟକ ଅଭିନ ପାଢ଼ୀଙ୍କୁ ଚୁକ୍ତିବଦ୍ଧ କରିଛି। ଏପର୍ଯ୍ୟନ୍ତ ସୁଦ୍ଧା ତୁଳସୀ ଗଣନାଟ୍ୟରେ ଚନ୍ଦନଙ୍କ ଜାଗାରେ ଆଉ କେଉଁ ଅଭିନେତା ଆସୁଛନ୍ତି, ପାୟଲଙ୍କ ଜାଗାରେ ଆଉ କେଉଁ ଅଭିନେତ୍ରୀ ଆସୁଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣମାନଙ୍କୁ ଜଣାଇଦେଲେ, ତୁଳସୀ ଗଣନାଟ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ତିନୋଟି ନାଟକ ପ୍ରସ୍ତୁତ କରିଛି 26 27 ଯାତ୍ରା ଋତୁ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ। ଶେଷ ଶ୍ରାବଣ।